ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 1 ତାରିଖ, ବୁଧବାର। ଆଜି ଜାଣିବା ଦେଶର ବଡ଼ 10ଟି ଖବର। ଆପଣ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍। ନଜର ପକାଇବା ପ୍ରଥମ ଖବର ଉପରେ। 1ରେ ଲଘୁଚାପ, 3 ଯାଏଁ ବର୍ଷା। ରାଜ୍ୟରେ ଆଜି ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ବର୍ଷା ବି ହୋଇଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ମଧ୍ୟ ଦେଇ ଏକ ଟ୍ରାଇଫନ୍ ଗୁଜରାଟ, ଦକ୍ଷିଣ ଛତିଶଗଡ଼, ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଆନ୍ଧ୍ରରେ ଦେଇ ଗତି କରୁଥିବାର ରାଜ୍ୟ ପାଣିପାଗର ସ୍ଥିତି ଏଭଳି ରହିଛି। ଏଥିସହିତ ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ଏକ ଉପରେ ବାୟୁମଣ୍ଡଳୀୟ ସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ବୁଧବାର ସୁଦ୍ଧା ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଜେନାଖାଲରୁ ଗୁପ୍ତ ପୂଜା ପରେ ବାହାରିଲା ମାଙ୍କର ଛତର। ବହୁ ପ୍ରତୀକ୍ଷିତ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରା ଆଜି ଭୋର ସକାଳୁ ଆରମ୍ଭ ହୋଇଛି। ଯାତ୍ରା ଶାନ୍ତିଶୃଙ୍ଖଳାର ସହ ଆୟୋଜନ ପାଇଁ ବ୍ୟାପକ ପରିମାଣରେ ପୁଲିସ ଫୋର୍ସ ନିୟୋଜିତ ଅଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ କ୍ୟାମେରା ଦ୍ୱାରା ସମସ୍ତ ଗତିବିଧିକୁ ରେକର୍ଡ କରାଯିବ। ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଅପରେସନ୍ ଅଗ୍ନିକୁ ସଫଳତା। ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ ଓ ବେଆଇନ ଆତସବାଜି ବିକ୍ରୟ ଉପରେ ରୋକ। ବେଆଇନ ବିସ୍ଫୋରକ ସାମଗ୍ରୀ ପାଇଁ ସାଧାରଣ ଲୋକଙ୍କ ଧନଜୀବନ ବାଜିରେ ଲାଗୁଛି। ବେଆଇନ ଭାବେ ବିସ୍ଫୋରକ ବିକ୍ରି, ଗଚ୍ଛିତ ଓ ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ବାନ୍ଧି ଜେଲ ପଠାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଯାଏଁ ରାଜ୍ୟରେ 8 କୋଟି 24 ଲକ୍ଷ 60 ହଜାର 700 ଟଙ୍କାର ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ ହେବା ଘଟଣା ଉଦ୍ବେଗର କାରଣ ହୋଇଛି। ପରବର୍ତ୍ତୀ ଖବର। ଅକ୍ଟୋବର 2ରେ ଡ୍ରଗ୍ସ ଫ୍ରି ଭୁବନେଶ୍ୱର ସଚେତନ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଆମ ସଂକଳ୍ପ, ନିଶା ନୁହେଁ ଜୀବନ। ଡ୍ରଗ୍ସ ଫ୍ରି ଭୁବନେଶ୍ୱର ପାଇଁ ଆୟୋଜନ ହେବ ଦ୍ୱିତୀୟ ପର୍ଯ୍ୟାୟ ସଚେତନା କାର୍ଯ୍ୟକ୍ରମ। ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ଆରଟିଓଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଅକ୍ଟୋବର 2 ତାରିଖରେ ସଚେତନା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଟୋବର 2ରୁ ମାସେ ଯାଏଁ ଚାଲିବ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର। ବଡ଼ଦାଣ୍ଡରେ ରହିବନି ମଦ ଦୋକାନ। ମା ଜଗଜ୍ଜନନୀ ଦୁର୍ଗାଙ୍କ ମଙ୍ଗଳବାର ଅଷ୍ଟମୀ ପୂଜା ଅବସରରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟବାସୀଙ୍କୁ ଏକ ବଡ଼ ସୂଚନା ଦେଇଛନ୍ତି। ପୁରୀ ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଏବଂ ବଡ଼ଦାଣ୍ଡରେ ମଦ ଦୋକାନ ରହିବ ନାହିଁ ବୋଲି ଆଇନମନ୍ତ୍ରୀ ସୂଚନା ଦେଇଛନ୍ତି। ଏପରିକି ବଡ଼ଦାଣ୍ଡ ଏବଂ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ବନ୍ଦ କରିବାକୁ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ମୋଦିଙ୍କ ମୁହଁରେ ଟ୍ରମ୍ପଙ୍କ ପ୍ରଶଂସା, କହିଲେ ଟ୍ରମ୍ପଙ୍କ କଥାରେ ଆମେ ରାଜି। ଗାଜାରେ ଦୀର୍ଘଦିନ ଧରି ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଟ୍ରମ୍ପଙ୍କ ଯୋଜନାକୁ ମଙ୍ଗଳବାର ଦିନ ସେପ୍ଟେମ୍ବର 30 ତାରିଖରେ ଟ୍ରମ୍ପଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି। ସେ ସହମତ ହୋଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଅନ୍ୟ ଦେଶମାନେ ମଧ୍ୟ ଏହି ପ୍ରସଙ୍ଗରେ ଟ୍ରମ୍ପଙ୍କ ସହିତ ସହମତ ହେବେ, ଯାହା ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ହେବ। ପରବର୍ତ୍ତୀ ଖବର। ମୁମ୍ବାଇ ଦିଲ୍ଲୀ ଇଣ୍ଡିଗୋ ବିମାନକୁ ବୋମା ଧମକ। ମୁମ୍ବାଇରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋ ବିମାନକୁ ବୋମା ଧମକ ମିଳିଛି। ଫ୍ଲାଇଟ୍ ନମ୍ବର 6E762 ପ୍ରାୟ 200 ଜଣ ଲୋକଙ୍କୁ ନେଇ ଯାଉଥିଲା। ସୂଚନା ଅନୁଯାୟୀ, ଏହି ଧମକ ପରେ ଦିଲ୍ଲୀ ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଫ୍ଲାଇଟ୍ ଟ୍ରେକିଂ ୱେବସାଇଟ୍ ଫ୍ଲାଇଟ୍ ରେଡର 24.କମ୍ରେ ଉପଲବ୍ଧ ସୂଚନା ଦର୍ଶାଉଛି ଯେ ଏୟାରବସ୍ A321neo ବିମାନ ଦ୍ୱାରା ପରିଚାଳିତ ଫ୍ଲାଇଟ୍ ସକାଳ 7:53ରେ ଅବତରଣ କରିଥିଲା। ତେବେ ଏନେଇ ଇଣ୍ଡିଗୋ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି ଯେ ସେପ୍ଟେମ୍ବର 30, 2025ରେ ମୁମ୍ବାଇରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ 6E762କୁ ବୋମା ଧମକ ମିଳିଥିଲା। ପ୍ରୋଟୋକଲ ଅନୁସରଣ କରି ସହ ଆମେ ତୁରନ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ତେବେ ବିମାନକୁ ପୁଣି ଉଡ଼ାଣ ଅନୁମତି ଦେବା ପୂର୍ବରୁ ଆବଶ୍ୟକ ସୁରକ୍ଷା ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରର ସାତଟି ସ୍ଥାନର ହେବ ରାବଣ ପୋଡ଼ି କାର୍ଯ୍ୟକ୍ରମ। ବିଜୟା ଦଶମୀ ଅବସରରେ ରାଜଧାନୀ ଭୁବନେଶ୍ୱରରେ 7ଟି ପ୍ରମୁଖ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। ଏହି ଉତ୍ସବ ଦେଖି ଲୋକମାନଙ୍କ ଭିଡ଼ ଆଶଙ୍କା ବହୁତ ରହିଛି। ଟୁଇନ୍ ସିଟି କମିଶନରେଟ୍ ପୋଲିସ ସୂଚନା ଅନୁଯାୟୀ ନହରକଣ୍ଟା, ବରମୁଣ୍ଡା, କୋରଡ଼ାକଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଷ୍ଟ ରୋଡ୍ ଓ ଫୁଟବଲ ଗ୍ରାଉଣ୍ଡରେ ରାକ୍ଷସ ରାଜା ରାବଣର ପୁତଳା ପୋଡ଼ାଯିବ। ପରବର୍ତ୍ତୀ ଖବର। ସରକାରଙ୍କ ବଡ଼ ଘୋଷଣା, ଦଶହରା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିବ ମାସକର ବୋନସ୍। ଭାରତ ପର୍ବପର୍ବାଣି ଆରମ୍ଭ ହୋଇଛି ଏବଂ ଏହି ଅବସରରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶ ଜାରି କରିଛି। ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ତାଙ୍କର ଗ୍ରୁପ୍ ସି ଏବଂ ଅଣ ଗେଜେଟେଡ୍ ଗ୍ରୁପ୍ ବି କର୍ମଚାରୀଙ୍କୁ 30 ଦିନର ଦରମା ସହିତ ବୋନସ୍ ପ୍ରଦାନ କରିବେ। ଅର୍ଥ ମନ୍ତ୍ରଣାଳୟ ଅନୁଯାୟୀ କର୍ମଚାରୀମାନେ 2024-25 ଆର୍ଥିକ ବର୍ଷରେ 6908 ଟଙ୍କା ବୋନସ୍ ପାଇବେ। ଏହି ନିର୍ଦ୍ଦେଶ କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି ଏବଂ ସେମାନେ ସେମାନଙ୍କର ବୋନସ୍ ପରିମାଣକୁ ନେଇ ଉତ୍ସାହିତ ଅଛନ୍ତି। ପରବର୍ତ୍ତୀ ଖବର। ଆସନ୍ତା 4 ଦିନ ପ୍ରବଳ ବର୍ଷା, ପୂଜାରେ ଭିଜିବ ଦଶହରା ବଜାର। ପୂଜା ବଜାରକୁ ମାନ୍ଦା କରିବ ଲଘୁଚାପ ବର୍ଷା। ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆସନ୍ତାକାଲି ଅବପାତର ରୂପ ନେବ। 2 2ରେ ଅବପାତ ହୋଇ ପ୍ରବଳ ବର୍ଷିବ। ଆସନ୍ତା 2 ତାରିଖରେ କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ ସହ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼ ଏବଂ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଡେଲି ନ୍ୟୁଜ୍ ପାଇଁ।